ସ୍ୱାମୀର ମୃତ୍ୟୁ ପରେ ବି ବିଧବା ସ୍ତ୍ରୀକୁ ମିଳୁନି ବକେୟା ଦରମା କି ଫାଇନାଲ ପେନ୍ସନ୍। ତହସିଲ ଅଫିସ ଦୌଡ଼ି ଦୌଡ଼ି ନ୍ୟାୟାନ୍ତ ହେଲା ପରେ ବି କିଛି ସୁଫଳ ମିଳୁନି। ତହସିଲଦାର ବାବୁ ମଧ୍ୟ କିଛି ଶୁଣୁନାହାନ୍ତି। ଏ ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ମା ଓ ଝିଅ। ତାଙ୍କ ଦେହ ଖରିବାରୁ ସେ 2015 ଫେବୃଆରୀ ମାସରେ ମୃତ୍ୟୁବରଣ କଲେଣି। 2015-16 ଦୁଇ ବର୍ଷ ଧାଇଁଲା ପରେ କିଛି ଶୁଣିଲେନି। 2017 ଯେଉଁ ଅଗଷ୍ଟ ମାସରୁ ଆମକୁ କେବଳ ପ୍ରୋଭିଜନାଲ ପେନ୍ସନ୍ ଦେଉଛନ୍ତି। ଆପଣଙ୍କ ସାମ୍ନାରେ ମୋ ମା ଠିଆ ହେଇଛି, ଆପଣ ଯିଏ ଦେଖନ୍ତୁ, ସେ ଗୋଟେ ରୋଗିଣା ମହିଳା। ମୁଁ ଯେଉଁ 8,000 ପେନ୍ସନ୍ ପାଉଛି, 8,000 ଖାଲି ତା ମେଡ଼ିସିନରେ ଖର୍ଚ୍ଚ ହେଇଯାଉଛି। ମୁଁ ତହସିଲ ଅଫିସରେ ବାରମ୍ବାର ଧାଇଁବା ଭିତରେ ଆଜି ହବ, କାଲି ହବ, ପହରଦିନ ହବ, ଆଉ ଏ ମୋ ସାଙ୍ଗରେ ରିଟାର୍ଡ ହୋଇଛି, ଏଇ ମୋ ସାଙ୍ଗ ସାଙ୍ଗରେ ହେଇଯିବ, ଏଠୁ ତାପରେ ଆଉ କେବେ ହବ। ଆସନ୍ତୁ, ଯେଉଁ ମାର୍ଚ୍ଚ ମାସ ସରୁ, ଦଶହରା ମାସ ସରୁ, ଦରମା ସରୁ, ପେନ୍ସନ୍ ସରୁ, କେତେ ଥାଏ ମୁଁ ଏବେ 5 ହେଲାଣି। ଆମେ ଯେଉଁ ଫାଇନାଲ ପେନ୍ସନ୍ଟା ହବା ଦରକାର ନା, ପ୍ରୋଫେସନାଲଟା ଆଜି ଯାକେ ମିଳୁଛି, ଫାଇନାଲଟା ହବନି କି? କେତେ ଥାଏ ଗୋଟେ ରୋଗିଣା ଲୋକକୁ ଧରିକି ଖରା ବର୍ଷ ଶୀତ ଆସିକି 5 ହେଲାଣି। ସ୍ୱାମୀର ମୃତ୍ୟୁ ପରେ ବକେୟା ଦରମା ନ ପାଇବାରୁ ଆଦି ମଞ୍ଜୁ ନାୟକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଶ୍ରୀଯୁକ୍ତ କୈଳାସ ନାୟକ ଢେଙ୍କାନାଳ ତହସିଲ କାର୍ଯ୍ୟାଳୟରେ ସର୍ତ୍ତେ ପଦବୀରେ ଚାକିରି କରୁଥିଲେ। ସେ ଗତ 9/2011 ତାରିଖରେ ମୃତ୍ୟୁବରଣ କରିଥିଲେ। ତାପରେ ମଞ୍ଜୁ ନାୟକଙ୍କୁ କେବଳ ପ୍ରାଥମିକ ପେନ୍ସନ୍ 8,200 ଟଙ୍କା ମିଳୁଅଛି। ତାଙ୍କର ପରିବାରର ଭରଣ ପୋଷଣ ବହୁତ କଷ୍ଟରେ ଚଳୁଛି, ସେଥିପାଇଁ ସେ ବହୁତ ହଇରାଣ ହେଉଛନ୍ତି। ତାଙ୍କର ପ୍ରତ୍ୟେକ ଦିନ ଔଷଧରେ ବହୁତ ଖର୍ଚ୍ଚ ହେଉଛି। ତାଙ୍କର ବାକି ପାଉଣା ପାଇଁ ସେ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ତେଣୁ ସେ ଜିଲ୍ଲାପାଳଙ୍କୁ ବାଧ୍ୟ ହୋଇ ଏକ ପତ୍ର ମାଧ୍ୟମରେ ଜଣାଇଛନ୍ତି ଯେ ଯଥାଶୀଘ୍ର ତାଙ୍କର ଦରମା ମିଳିଲେ ସେ ଖୁସି ହେବେ, ଏତିକି ସେ ଜିଲ୍ଲାପାଳଙ୍କୁ ପ୍ରାର୍ଥନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।